ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏବେ ଏହାକୁ ଦୃଷ୍ଟିରେ ରଖି ଓକିଲ ସଂଘ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦରେ ଦୀର୍ଘ ଦଶ ଦିନ ହେବ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି। ଏନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଆଜି ଓକିଲ ସଂଘ ଉକ୍ତ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇବା ସହ ତୁରନ୍ତ ଏହାର ସମାଧାନ ପାଇଁ ନିବେଦନ କରିଛନ୍ତି। ପାଣିରେ ଏତେ ଉତ୍କଟ ସମସ୍ୟା, ଦଶ ଦିନ ହେଲା ଲୋକଙ୍କୁ ପିଇବାକୁ ପାଣି ନାହିଁ। ସେଇ କାରଣରେ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସ ଜଣାଇବା ପାଇଁ। ଜିଲ୍ଲାପାଳ ଆମକୁ ଆସୁରାନ୍ସ ଦେଇଛନ୍ତି କାଲି ସୁଦ୍ଧା ଆମେ ପିଇବା ପାଣି ବ୍ୟବସ୍ଥା କରିବୁ। ଆମେ ଚାହୁଁଛୁ କ'ଣ, ଯେଉଁ ପୁରୁଣା କୁହ, ପୁରୁଣା ବନ୍ଧ ଆଉ ରାମସାଗର, ସୀତାସାଗର ସବୁ ଖନନ ହେଲେ ପାଣି ରହିବ ବା ପୁନରୁଦ୍ଧାର କଲେ ପାଣି ରହିବ, ତାଦ୍ୱାରା ସମସ୍ୟା ଦୂର ହେବ ବୋଲିକି ଆମେ ଜିଲ୍ଲାପାଳଙ୍କ ସାଙ୍ଗେ ଆଜି ଆସିକି ଡିସ୍କସନ୍ କଲୁ। ତେବେ ଜନସାଧାରଣ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ସାଧାରଣ ଲୋକେ। ଏଇ ଯୋଉ ଆଠ ମାସ ହେଲାଣି ଯୋଉ ବର୍ଷା ନାହିଁ, ତା ଦ୍ୱାରା ନଦୀରେ ପାଣି ବି ଆସୁନି, ନଦୀର ଜଳ ପୁରା ଶୁଖି ଯାଇଛି। ଡ୍ୟାମ୍ ତଳେ ହୁଡ଼ା ବାନ୍ଧିଲେ ବି ନଦୀରେ ଆଉ ପାଣି ନାହିଁ, ଯାହାଦ୍ୱାରା ଜନସ୍ୱାସ୍ଥ୍ୟ ବିଭାଗ ପାଣିକୁ ଆଉ ଉଠେଇ ପାରୁନାହାନ୍ତି। ଯେତେ କେତେଟା ବୋରୱେଲ ଅଛି, ସେଇ ବୋରୱେଲରେ ଯେତିକି ପାଣି ଯୋଗାଣ ହଉଛି ତା ପାରଳାଖେମୁଣ୍ଡି ସହର ପାଇଁ ହେଇପାରୁନି, ଉପଯୁକ୍ତ ଯେତିକି ଦରକାର ସେତିକି ହେଇପାରୁନି। ତେବେ ନଦୀ ନାଳ ସବୁ ଶୁଖି ଯାଇଛି, ଲୋକମାନଙ୍କ ପାଖରେ କିଛି ଉପାୟ ନଥିବାରୁ ଦୂର ବାଟକୁ ଯାଇ ଟ୍ରଲିରେ ପାଣି ଆଣୁଛନ୍ତି। ଏଇ ଦେଖନ୍ତୁ ଟ୍ରଲିରେ ଲଦା ଯାଇଛି ଗରା ବାଲ୍ଟି। ଏହି ଟ୍ରଲି ସାହାଯ୍ୟରେ ଲୋକମାନେ ଦୂର ଦୂରନ୍ତାକୁ ଯାଇ ପାଣି ଆଣୁଛନ୍ତି। ତେବେ ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି କି ଏହି ପାଣି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ। ଏ ବର୍ଷ ବର୍ଷା ବହୁତ କମ୍ ହେଇଛି, ନଦୀର ଜଳସ୍ତର ବହୁତ କମ୍ ଅଛି, ସେଥିପାଇଁ ଆମେ ବିଭିନ୍ନ ସମୟରେ ଜିଲ୍ଲାପାଳ ସହିତ ବିଭିନ୍ନ ଇରିଗେସନ୍ ଡିପାର୍ଟମେଣ୍ଟକୁ ନେଇ ଡିପ୍ଟି ଇରିଗେସନ୍ ସହିତ ଡିସ୍କସନ୍ କରି ତା'ର କେମିତି ବିହିତ କାର୍ଯ୍ୟାନୁଷ୍ଠାନ ହେବ ସେଇଟା ଆମେ ଚେଷ୍ଟା କରୁଛୁ। ପାଣିକୁ ଆମେ ଦରକାର ପଡ଼ିଲେ JCB ଲଗାଇକରି ବି ଯେଉଁ ଜାଗାରେ ଖାଲ ଅଛି ସେ ପାଣିଟାକୁ ଇନଟେକ୍ ପର୍ଯ୍ୟନ୍ତ ଆଣିବା ପାଇଁ ଚେଷ୍ଟା କରୁଛୁ। ଯେତେ ପୁରୁଣା ବୋରୱେଲ୍ ଥିଲା ତାକୁ ଆଉ ଥରେ ରିଭାଇଭ୍ କରାହେଇଛି, ସେ ପାଣିକୁ ଆମେ ଟାଙ୍କିରେ ଭରିକିରି ଆଉ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ ଓ ଆଶା କରୁଛୁ ଆଗାମୀ ଦିନରେ ବର୍ଷା ହେଲେ ଜଳ ସମସ୍ୟାଟା ଦୂର ହେବ। ତେବେ ଜନସ୍ୱାସ୍ଥ୍ୟ ବିଭାଗ ପ୍ରତ୍ୟେକ ଦୁଇ ଦିନକୁ ଥରେ ପାନୀୟ ଜଳ ଯୋଗାଣ କରିବ ବୋଲି ଘୋଷଣା କରିଛି। ତେଣୁ ଜଳକୁ ନଷ୍ଟ ନ କରି ଜନସ୍ୱାସ୍ଥ୍ୟ ବିଭାଗକୁ ସହଯୋଗ କରିବା ପାଇଁ ନିବେଦନ କରାଯାଇଛି। ପାନୀୟ ଜଳ ସଙ୍କଟକୁ ନେଇ ପାରଳାଖେମୁଣ୍ଡି ଓକିଲ ସଂଘର ସଦସ୍ୟଗଣ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରିବା ସହ ସମାଧାନ ପାଇଁ ନିବେଦନ କରିଛନ୍ତି। ଏନେଇ ଜିଲ୍ଲାପାଳ ଏହି ସମସ୍ୟାର ସମାଧାନ କରାଯିବ ବୋଲି ଓକିଲ ସଂଘକୁ କହିଛନ୍ତି। ତେବେ ଦେଖିବାକୁ ରହିଲା ଏହି ପାନୀୟ ଜଳ ସମସ୍ୟା କେବେ ସମାଧାନ ହେଉଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।